ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା, ଯେଉଁ ଚାଷୀ ଭାଇମାନଙ୍କର କାଳିଆ ପଇସା ଆସିନାହିଁ, ସେମାନେ କିପରି ନିଜର ଷ୍ଟାଟସ୍ ଚେକ୍ କରିବେ, କ'ଣ ପାଇଁ ଆସିନାହିଁ। କାଳିଆ ପଇସା ଆସିନଥିଲେ ଆଜି ଆପଣ ଜାଣିବେ କ'ଣ କରିବେ। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ ଓ ଗୁଗୁଲରେ ସର୍ଚ୍ଚ କରିବେ କାଳିଆ ଯୋଜନା। ଯେହେତୁ ମୁଁ ଆଗରୁ ସର୍ଚ୍ଚ କରିଛି, ଏହିପରି ଆସିଯାଉଛି। ତ ଆସିଲା ପରେ ଆପଣ ନୋ your application status, ଏଇ ଯେଉଁ ୱେବସାଇଟ୍ରେ ନୋ your application status ଲେଖା ହେଇଛି କାଳିଆ ପୋର୍ଟାଲ ସାଇଟ୍ରେ, ଆପଣ ଏହାରି ଉପରେ କ୍ଲିକ୍ କରିବେ। ଏହିପରି ଭାବରେ ୱେବସାଇଟ୍ଟି ଓପନ୍ ହେଇଯିବ। ଏଇଠି ଯେଉଁଠି ଲେଖା ହେଇଛି ନୋ your application status, ସେଠି ଆଧାର ନମ୍ବର ଆପଣ ନିଜର ଟାଇପ୍ କରିବେ। ଏହିପରି ଆପ୍ଲିକେସନକୁ ଆଧାର ନମ୍ବର ଟାଇପ୍ କଲା ପରେ ଶୋ ଯେଉଁ ଲେଖା ହେଇଛି ବଟନ୍ ନୀଳ କଲର୍ରେ, ସେଇ ଶୋ ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନେ ଏହିପରି ଭାବରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଯଦି ଆପଣଙ୍କର ଦେଖାଉଛି କି ଇଲିଜିବିଲିଟି ଜାଗାରେ, ଇଲିଜିବିଲିଟି ଷ୍ଟାଟସ୍ରେ ଯଦି ଆପଣଙ୍କର ଇଲିଜିବିଲିଟି ଅଛ, ଆପଣ ଇଲିଜିବିଲିଟି ଅଛ, ଏଇ ଯେଉଁ ଜାଗାରେ, ଏଇ ଜାଗାରେ ଏଇ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏଇ ଯେଉଁ ଜାଗାରେ ଆପଣ ଦେଖିବେ ଏଲିଜିବଲ୍ ଅଛି ଷ୍ଟାଟସ୍, ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ତ ଆପଣ କାଳିଆ ପାଇଁ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। କାଳିଆରେ ଆପଣଙ୍କୁ ପଇସା ଆସିବ। କୌଣସି ମତେ ଯଦି ବ୍ୟାଙ୍କରେ, ମାର୍ଚ୍ଚ ମାସ ଚାଲିଛି, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବାରୁ ଆପଣଙ୍କ ପାଖକୁ ଆସିନଥିବ, ତ ଆଉ କିଛି ଦିନ ଆପଣ ଅପେକ୍ଷା କରନ୍ତୁ। ଆଉ 2ରୁ 4 ଦିନ ଅପେକ୍ଷା କଲା ପରେ ଦେଖିବେ ଆପଣଙ୍କ ଆକାଉଣ୍ଟରେ ନିଶ୍ଚିନ୍ତ ପଇସା, କାଳିଆ ପଇସା ଆସିଯିବ। ଯଦି ଧନ୍ୟବାଦ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଆପଣ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।